ଗୁପ୍ତଙ୍କ ଆବିର୍ଭାବ। ପ୍ରାଚୀନ ଭାରତର ଅନେକ ସାମ୍ରାଜ୍ୟର ଉତ୍ପତ୍ତି ଭଳି ଏହି ସାମ୍ରାଜ୍ୟର ଉତ୍ପତ୍ତି ମଧ୍ୟ ସ୍ପଷ୍ଟ ଅଟେ। କିଛି ଐତିହାସିକ ବିଶ୍ୱାସ କରନ୍ତି ଯେ ସେମାନେ ମଗଧର କ୍ଷୁଦ୍ର ପ୍ରଦେଶରେ ଶାସକ ଥିଲେ ଏବଂ ଅନ୍ୟ କିଛି ଐତିହାସିକ ବିଶ୍ୱାସ କରନ୍ତି ଯେ ତାଙ୍କର ପ୍ରକୃତ ବାସସ୍ଥାନ ହେଉଛି ପଶ୍ଚିମ ଗଙ୍ଗା ସମତଳ ଭୂମି। ତାଙ୍କ ନାମାନୁସାରେ କିଛି ଐତିହାସିକ ବିଶ୍ୱାସ କରନ୍ତି ଯେ ସେମାନେ ବୈଶ୍ୟ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ଥିଲେ ଏବଂ ଅନ୍ୟ କିଛି ତାଙ୍କୁ ବ୍ରାହ୍ମଣର ମର୍ଯ୍ୟାଦା ପ୍ରଦାନ କରିଥାନ୍ତି। ଗୁପ୍ତ ରେକର୍ଡରୁ ଏହା ଜଣାଯାଏ ଯେ ତାଙ୍କ ପରିବାରର ପ୍ରଥମ 3 ଜଣ ଶାସକଙ୍କ ନାମ ହେଉଛି ମହାରାଜା ଶ୍ରୀଗୁପ୍ତ ଏବଂ ତାଙ୍କ ପୁତ୍ର ମହାରାଜା ଘଟୋତ୍କଚ ଗୁପ୍ତ ଏବଂ ତାଙ୍କ ପୁତ୍ର ପ୍ରଥମ ଚନ୍ଦ୍ରଗୁପ୍ତ। ବିଭିନ୍ନ ଉତ୍ସରୁ ଏହା ଜଣାଯାଏ ଯେ 4ର୍ଥ ଶତାବ୍ଦୀରେ ଅଧୀନସ୍ଥ ମୁଖ୍ୟ ସାଧାରଣତଃ ମହାରାଜା ଉପାଧି ଗ୍ରହଣ କରୁଥିଲେ ଏବଂ ସ୍ୱାଧୀନ ରାଜା ନିଜକୁ ମହାରାଜାଧିରାଜ ବୋଲାଉଥିଲେ। ଉପରୋକ୍ତ ବିବରଣୀରୁ ଏହା ଜଣାଯାଏ ଯେ ଗୁପ୍ତ ସାମ୍ରାଜ୍ୟର ପ୍ରଥମ 2 ଶାସକ ସାମନ୍ତ ମୁଖ୍ୟ ଥିଲେ କିନ୍ତୁ ତାଙ୍କ ସାମନ୍ତ ରାଜାଙ୍କ ନାମ ଏପର୍ଯ୍ୟନ୍ତ ଜଣାନାହିଁ। ଆଇସିଂ ଜଣେ ଚୀନର ଭ୍ରମଣକାରୀ ଯିଏକି 7ମ ଶତାବ୍ଦୀରେ ଭାରତକୁ ଭ୍ରମଣ କରିଥିଲେ। ସେ ପ୍ରଥମ ଗୁପ୍ତ ଶାସକ ଶ୍ରୀଗୁପ୍ତଙ୍କ ବିଷୟରେ କିଛି ଉଲ୍ଲେଖ କରିଛନ୍ତି ଯାହା କିଛି ବାସ୍ତବିକତା ଉପରେ ପର୍ଯ୍ୟବେସିତ। ତାଙ୍କ ମତରେ ଶ୍ରୀଗୁପ୍ତଙ୍କ ଶାସନ ଉତ୍ତରବଙ୍ଗ ଓ ବିହାର ପର୍ଯ୍ୟନ୍ତ ବିସ୍ତୃତ। ଶ୍ରୀଗୁପ୍ତ ବୌଦ୍ଧ ଧର୍ମାବଲମ୍ବୀ ହୋଇଥିଲେ ଏବଂ ଚୀନର ତୀର୍ଥଯାତ୍ରୀଙ୍କ ପାଇଁ ମୃଗଶିଖର ବନ ନିକଟରେ ଏକ ମନ୍ଦିର ନିର୍ମାଣ କରିଥିଲେ। ବାକଟକ ରେକର୍ଡ ଅନୁଯାୟୀ ଶ୍ରୀଗୁପ୍ତ ଥିଲେ ଅଧିରାଜ ବା ପ୍ରଥମ ଗୁପ୍ତ ଶାସକ। ଶ୍ରୀଗୁପ୍ତଙ୍କ ପରେ ଘଟୋତ୍କଚ ଗୁପ୍ତ ରାଜ୍ୟଭାର ଗ୍ରହଣ କରିଥିଲେ। ଘଟୋତ୍କଚ ଗୁପ୍ତଙ୍କ ପରେ ତାଙ୍କ ପୁତ୍ର ପ୍ରଥମ ଚନ୍ଦ୍ରଗୁପ୍ତ ବା ତୃତୀୟ ଗୁପ୍ତ ଶାସକ ରାଜ୍ୟଭାର ଗ୍ରହଣ କରିଥିଲେ ଏବଂ ତାଙ୍କ ସମୟରେ ସେ ତାଙ୍କ ସାମ୍ରାଜ୍ୟକୁ ଅନ୍ଧକାରରୁ ଦୂରେଇ ଆଲୋକିତ କରିଥିଲେ ଏବଂ ସେ ହିଁ ଭବିଷ୍ୟତରେ ଗୁପ୍ତ ସାମ୍ରାଜ୍ୟକୁ ରାଜକୀୟ ମାନ୍ୟତା ପ୍ରଦାନ କରିବା ପାଇଁ ଦିଗ ନିର୍ଦ୍ଧାରଣ କରିଥିଲେ। ପ୍ରଥମ ଚନ୍ଦ୍ରଗୁପ୍ତ ଲିଚ୍ଛବୀ ପରିବାର ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ ଯାହାକି ଉତ୍ତର ବିହାରର ପୁରାତନ ଗଣ ବା ସଂଘ ଥିଲା ଏବଂ ସେହି ସାମ୍ରାଜ୍ୟ ବର୍ତ୍ତମାନ ନେପାଳ ସହିତ ସଂଯୁକ୍ତ। ଲିଚ୍ଛବୀ ଗୁପ୍ତ ବୈବାହିକ ସମ୍ବନ୍ଧ ଗୁପ୍ତ ସାମ୍ରାଜ୍ୟର ଉତ୍ଥାନରେ ବିଶେଷ ପ୍ରକାର ପ୍ରଭାବ ପକାଇଥିଲା। ବିଖ୍ୟାତ ଐତିହାସିକ ରମିଲା ଥାପରଙ୍କ ମତରେ ଗୁପ୍ତଙ୍କ କୌଣସି ରାଜକୀୟ ଉତ୍ପତ୍ତି ନଥିଲା କିନ୍ତୁ ପୁରାତନ ମର୍ଯ୍ୟାଦା ସମ୍ପନ୍ନ ପରିବାର ସହିତ ବୈବାହିକ ସମ୍ପର୍କ ତାଙ୍କୁ ଏହି ମାନ୍ୟତା ପ୍ରଦାନ କରିଥିଲା। ଭି.ଏଚ୍. ସ୍ମିଥଙ୍କ ମତରେ ଲିଚ୍ଛବୀ ରାଜକୁମାରୀ କୁମାର ଦେବୀ ଯୌତୁକ ରୂପରେ ବହୁମୂଲ୍ୟ ପ୍ରଭାବ ଆଣିଥିଲେ ଯାହା ପ୍ରଥମ ଚନ୍ଦ୍ରଗୁପ୍ତଙ୍କୁ ଭବିଷ୍ୟତରେ ମଗଧ ଓ ପଡ଼ୋଶୀ ଦେଶମାନଙ୍କ ମଧ୍ୟରେ ସର୍ବଶକ୍ତି ସମ୍ପନ୍ନ ସ୍ଥାନ ପ୍ରଦାନ କରିଥିଲା। ଏହା କୁହାଯାଇପାରେ ଯେ ଏହି ବୈବାହିକ ସମ୍ବନ୍ଧ ସାମାଜିକ ଦୃଷ୍ଟିକୋଣରୁ କମ୍ ଗୁରୁତ୍ୱପୂର୍ଣ୍ଣ ଥିଲା କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରଥମ ଚନ୍ଦ୍ରଗୁପ୍ତ ଭାରତୀୟ ରାଜନୀତିରେ ତାଙ୍କ ସ୍ଥାନକୁ ସୁଦୃଢ଼ କରି ସଫଳତାର ସହିତ ତାଙ୍କ ସାମ୍ରାଜ୍ୟକୁ ଗଙ୍ଗା ସମତଳର ପ୍ରମୁଖ ସ୍ଥାନ ଯଥା ମଗଧ, ସାକେତା ଓ ପ୍ରୟାଗ ଆଡ଼କୁ ବିସ୍ତାରିତ କରିଥିଲେ। ଏହା ତାଙ୍କୁ ସ୍ୱାଧୀନତାର ମର୍ଯ୍ୟାଦା ପ୍ରଦାନ କରିଥିଲା ଓ ମହାରାଜାଧିରାଜ ବା ରାଜାଙ୍କ ରାଜା ଉପାଧି ଗ୍ରହଣ କରିବା ପାଇଁ ଯଥେଷ୍ଟ ଥିଲା। ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ଅଭିଯାନର ଆଧାରରେ ଐତିହାସିକମାନେ ବିବେଚନା କରନ୍ତି ଯେ ତାଙ୍କ ସାମ୍ରାଜ୍ୟ ସମ୍ପୂର୍ଣ୍ଣ ବିହାର, ବଙ୍ଗର କିଛି ଅଂଶ, ସମତଟ ବା ପୂର୍ବବଙ୍ଗ ବ୍ୟତୀତ ପୂର୍ବ ଉତ୍ତରପ୍ରଦେଶ ଅର୍ଥାତ୍ ବନାରସ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ସାମ୍ରାଜ୍ୟ ବିସ୍ତାରରେ ଅନେକ ଦ୍ୱନ୍ଦ୍ୱ ରହିଅଛି।